Hi friends, this is Rasaranjan. Welcome to RW Classes. କହି ରଖିବାକୁ ଚାହେଁ ଯେ ଆମର ଏଇ ଚ୍ୟାନେଲରେ ଦଶମ ଶ୍ରେଣୀ ତ୍ରିକୋଣମିତିର ସମସ୍ତ ଅନୁଶୀଳନର ପ୍ରଶ୍ନ, ବେସିକ୍ କନସେପ୍ଟ ଆଉ ସମସ୍ତ ସୂତ୍ରକୁ ବହୁତ ଭଲ ଭାବରେ ପଢ଼ାଯାଇଛି। ଯଦି ଆପଣ ଦେଖିନାହାନ୍ତି, ତ ଆମ ପ୍ରୋଫାଇଲ୍ ସେକ୍ସନ୍ ଚେକ୍ କରି ସେଇ ଭିଡ଼ିଓକୁ ଦେଖି ନିଅନ୍ତୁ ଏବଂ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ତ ଆମେ ଆଜି ଏକ ନୂଆ ବିଷୟ ଷ୍ଟାର୍ଟ କରିବା, ଦଶମ ଶ୍ରେଣୀ ଜୀବ ବିଜ୍ଞାନର ପ୍ରଥମ ଅଧ୍ୟାୟ ପୋଷଣ। ତ ଚାଲନ୍ତୁ ଆରମ୍ଭ କରିବା ପୋଷଣ। ପୋଷଣ ଚାପ୍ଟର ଆରମ୍ଭ କରିବା ପୂର୍ବରୁ ଆମେ ଜାଣିବା ପୋଷକ ତତ୍ତ୍ୱ। ପୋଷକ ତତ୍ତ୍ୱ କ'ଣ? ଶରୀରରେ ସମନ୍ୱିତ ହେଉଥିବା ଅସଂଖ୍ୟ ଜୈବ ରାସାୟନିକ ପ୍ରକ୍ରିୟା ଯୋଗୁଁ ଜୀବନଧାରା ଅବ୍ୟାହତ ରହିଥାଏ। ଏସବୁ ପ୍ରକ୍ରିୟା ପାଇଁ ଶକ୍ତି ଆବଶ୍ୟକ। ତା ଛଡ଼ା କୋଷ, ଟିସୁ ତଥା ଅଙ୍ଗ ପ୍ରତ୍ୟଙ୍ଗର ଗଠନ, ଅର୍ଥାତ୍ ଶରୀର ଗଠନ ପାଇଁ ଏବଂ ଶରୀରର ବୃଦ୍ଧି, ମରାମତି, କ୍ଷତିପୂରଣ ନିମନ୍ତେ ବିଭିନ୍ନ ଉପାଦାନ ଦରକାର। ଜୀବର ଖାଦ୍ୟ ଏ ସମସ୍ତ ଚାହିଦା ପୂରଣ କରିଥାଏ। ତ ଜୈବ ରାସାୟନିକ ପ୍ରକ୍ରିୟା କ'ଣ? ଜୈବ ରାସାୟନିକ ପ୍ରକ୍ରିୟା ହେଉଛି, ଆମେ ଯୋଉ ଖାଦ୍ୟ ଖାଉଛେ, ଖାଦ୍ୟର କୋଉ ଅବସ୍ଥାରେ ଅଛି? ଜଟିଳ ଅବସ୍ଥାରେ ଅଛି। ଜଟିଳ ଅବସ୍ଥାରେ ଅଛି, ତାକୁ କ'ଣ କରୁଛେ? ଆମେ ଯୋଉ ଖାଦ୍ୟ ଖାଉଛେ, ସେଟା ସରଳ ଉପାଦାନରେ ପରିଣତ ହୋଇ ଅଙ୍ଗ ପ୍ରତ୍ୟଙ୍ଗରେ ଉପଲବ୍ଧ ହୋଇଥାଏ। ସେଠାରେ ଖାଦ୍ୟର ଦହନ ବା ଜାରଣ, ଯୋଉଟା ଅକ୍ସିଡେସନ ଘଟି ସେଥିରୁ ଶକ୍ତି ଉତ୍ପନ୍ନ ହୋଇଥାଏ। ଠିକ ଅଛି। ସେଇ ଶକ୍ତି ମୋଚନ ଏକ ତଥାକଥିତ ଧ୍ୱଂସାତ୍ମକ ପ୍ରକ୍ରିୟା। ଏହା ଅପଚୟର ଉଦାହରଣ। ସେହିପରି ଖାଦ୍ୟରୁ ଶରୀର ଗଠନ ଆଦି ପାଇଁ ଆବଶ୍ୟକ ଉପାଦାନ ସୃଷ୍ଟି ହେବା ଏକ ଗଠନମୂଳକ ପ୍ରକ୍ରିୟା, ତାହାକୁ ଚୟ କୁହାଯାଏ। ଚୟ ଓ ଅପଚୟର ସମାହାର ହେଉଛି ଚୟାପଚୟ। ଠିକ ଅଛି। ଆମେ ଯୋଉ ଖାଦ୍ୟ ଖାଉଛେ, ସେଇଟା ଗୋଟେ ପ୍ରୋସେସରେ, ସେଇଟା ଆମେ କଣ ଜଟିଳ ଭାବରେ ଖାଉଛେ, ସେଇଟା ଗୋଟେ ପ୍ରୋସେସରେ ମାନେ ଦହନ ହୋଇ ବା ଅକ୍ସିଡେସନ ହୋଇ ସେଇଟା ସରଳ ହଉଛି। ସରଳ ହେଲା ପରେ ସେଥିରୁ କିଛି ଶକ୍ତି ବାହାରୁଛି, ଯୋଉଟା କି ଆମକୁ ଏଇ ଯୋଉ ଶରୀରର ବୃଦ୍ଧି ହଉଛି ଆଉ ଆମର ଯୋଉ କ୍ଷତିପୂରଣ, ଯୋଉ ମାନେ କିଛି ଖଣ୍ଡିଆ ହେଇଗଲା, ସପୋଜ ଖଣ୍ଡିଆ ହେଇଗଲା ପରେ ସେଇଟା ଆମେ ତ ଔଷଧ ଖାଇଲା ପରେ ବି ଭଲ ହଉଛି, ତା ବାଦ ବି କେମିତି ହଉଛି? ସେ ଶକ୍ତି ଯୋଗୁ, ଯୋଉ ଶକ୍ତିଟା ମିଳୁଛି, ସେ ଶକ୍ତି ଯୋଗୁ ସବୁ ଆମ ଶରୀର ଠିକ ଠାକ ଚାଲିଛି। ଠିକ ଅଛି। ତ ପୋଷକ ତତ୍ତ୍ୱ ଆମେ ଖାଦ୍ୟକୁ କହିବା। ବୁଝିହେଲା? ପୋଷକ ତତ୍ତ୍ୱ ଆମେ କାହାକୁ କହିବା? ଖାଦ୍ୟକୁ କହିବା। ଖାଦ୍ୟ ନ ଖାଇଲେ ଆମେ ରୋଗରେ ପଡିବା। ଠିକ ଅଛି, ବହୁତ ଦିନ ବଞ୍ଚିବାନି। ବୁଝିପାରିଲ? ଏବେ ଆମେ ଜାଣିବା ପୋଷଣ। ପୋଷଣ କ'ଣ? ଶରୀରର ଯେଉଁ ଜୈବ ରାସାୟନିକ ପ୍ରକ୍ରିୟା ଦ୍ୱାରା ଶକ୍ତି ଆହରଣ ଓ ଉତ୍ପାଦନ ସଂଗ୍ରହ ସମ୍ଭବ ହୋଇଥାଏ, ତାହାକୁ ପୋଷଣ କୁହାଯାଏ। ଏଇ ଯୋଉ ଜୈବ ରାସାୟନିକ ପ୍ରତିକ୍ରିୟା କହିଲେ, ଆମେ ଖାଦ୍ୟ ଖାଇଲେ, ଖାଦ୍ୟ ଖାଇଲା ପରେ ସେଇଟା ଅକ୍ସିଡେସନ ବା ଦହନ ହୋଇ କିଛି ଶକ୍ତି ଉତ୍ପନ୍ନ ହେଲା। ସେଇ ଶକ୍ତି ଦ୍ୱାରା ଆମେ ଆମର ଶରୀରର ବୃଦ୍ଧି ହେଲା। ବୁଝିଲା? ତାକୁ ପୋଷଣ କୁହାଯାଏ। ଏବେ ବୁଝିପାରିଲେ ପୋଷଣ କାହାକୁ କୁହାଯାଏ? ଠିକ ଅଛି। ଏଇଟା ଗୋଟେ ପଏଣ୍ଟ। ଆମେ ଆମ ଖାଦ୍ୟ ଆମେ ଖାଇ ଦଉଛେ। ଉଦ୍ଭିଦ କେମିତି ଖାଦ୍ୟ ଖାଉଛି? ଉଦ୍ଭିଦ କେମିତି ଖାଦ୍ୟ ପ୍ରସ୍ତୁତ କରୁଛି? ଉଦ୍ଭିଦ ଆଲୋକ ସଂଶ୍ଳେଷଣ ବା ଫଟୋସିନ୍ଥେସିସ୍ ପ୍ରକ୍ରିୟାରେ ନିଜ ଖାଦ୍ୟ ପ୍ରସ୍ତୁତ କରିଥାଏ। ଠିକ ଅଛି, ଏଇଟା ମନେ ରଖିବା, ଆଗକୁ ଆମେ ପଢିବା ବି। ଆଲୋକ ଶ୍ଳେଷଣ କ'ଣ, ଆମେ ଆଗକୁ ପଢିବା। ତ ବର୍ତ୍ତମାନ ଆମେ ଦେଖିବା ଖାଦ୍ୟର ପ୍ରକାର ଭେଦ। ରାସାୟନିକ ଗଠନ, କାର୍ଯ୍ୟ ଓ ଶକ୍ତି ପ୍ରଦାନକାରୀ କ୍ଷମତା ଉପରେ ନିର୍ଭର କରି ଆମେ ଖାଉଥିବା ଖାଦ୍ୟକୁ ମୁଖ୍ୟତଃ ଛଅ ପ୍ରକାରରେ ବିଭକ୍ତ କଲେ। ଛଅ ପ୍ରକାର ବିଭକ୍ତ କଲେ। ଛଅ ପ୍ରକାର ଭିତରୁ କ'ଣ କ'ଣ? ଗୋଟେ ହେଲା ଶ୍ୱେତସାର, ଦ୍ୱିତୀୟ ହେଲା ପୁଷ୍ଟିସାର, ସ୍ନେହସାର, ଧାତୁସାର, ଭିଟାମିନ୍ସ ଆଉ ଜଳ। ୟାକୁ ଆମେ ବର୍ତ୍ତମାନ ଗୋଟିଏ ଗୋଟିଏ କରି ବର୍ଣ୍ଣନା କରିବା କି ଶ୍ୱେତସାର କୋଉଠି ମିଳୁଛି, ଶ୍ୱେତସାର ର କାମ କ'ଣ। ଠିକ ଅଛି, ଚାଲ ଦେଖିବା। ଶ୍ୱେତସାର: ଶର୍କରା ବା ସୁଗାର, ମଣ୍ଡଦ ବା ଷ୍ଟାର୍ଚ। ଆମେ ଖାଉଥିବା ଖାଦ୍ୟର ପ୍ରଧାନ ଶ୍ୱେତସାର। ଶ୍ୱେତସାରରୁ ଆମେ ସହଜରେ ଶକ୍ତି ଆହରଣ କରିଥାଉ। ଶ୍ୱେତସାରରୁ ଆମେ ଶକ୍ତି କୋଉଠୁ ପାଇଥାଉ? ପ୍ରାୟ ଶ୍ୱେତସାର ଖାଦ୍ୟରୁ ଆମେ ଶକ୍ତି ପାଇଥାଉ। ଏଥିରୁ ଆମେ ଗ୍ଲୁକୋଜ ପାଇଥାଉ। ଗ୍ଲୁକୋଜର କଣ କଣ C6H12O6, ଯୋଉଟା କି ଆମେ ଗ୍ଲୁକୋଜଟାକୁ ଆମେ ଭଲ ଭାବରେ ପଢିବା ଆଗକୁ, ଠିକ ଅଛି। ଏବେ ଖାଲି ମନେ ରଖିଥାଉ ଗ୍ଲୁକୋଜ ହେଲା C6H12O6। ଏରେ ରହିଛି କଣ ରହିଛି? କାର୍ବନ ରହିଛି, ସି ହେଲା କାର୍ବନ, ଉଦଜାନ ରହିଛି ଏଚ୍, ଏବଂ ଅମ୍ଳଜାନ ରହିଛି ଓ, ଠିକ ଅଛି। କୋଷୀୟ ଶ୍ୱସନ ବେଳେ ଗ୍ଲୁକୋଜର ଜାରଣ ଫଳରେ ଅଙ୍ଗାରକାମ୍ଳ ଜଳ ସୃଷ୍ଟି ହେବା ସହ ଶକ୍ତି ନିର୍ଗତ ହୋଇଥାଏ। ବୁଝିହେଲା? 1 ଗ୍ରାମ ଶ୍ୱେତସାରରୁ ପ୍ରାୟ ଆମେ 16 କିଲୋ ଜୁଲର ଶକ୍ତି ନିର୍ଗତ ହୋଇଥାଏ। ତ ଆମେ ଶ୍ୱେତସାରରୁ କଣ ପାଉଥାଉ? ପ୍ରାୟ ଶ୍ୱେତସାର ଖାଦ୍ୟ ଖାଇଲେ ଆମେ ପ୍ରାୟ ଶକ୍ତି ହିଁ ପାଇଥାଉ, ଯୋଉଟା କି ଆମ ଶରୀର ପାଇଁ ନିହାତି ଦରକାର। ତ ଏବେ ଦେଖିବା କେଉଁଥିରୁ ଶ୍ୱେତସାର ମିଳେ। ଶ୍ୱେତସାର କେଉଁଥିରୁ ମିଳେ? ଆଳୁ, ଭାତ, ରୁଟିରେ ପ୍ରଚୁର ପରିମାଣର ମଣ୍ଡତ ଥାଏ। ଏଇଟା ପରୀକ୍ଷାରେ ପଚାରୁଛି, ଏଇଟା ମନେ ରଖିବେ। ନୋଟ ତ ଆମେ ତ ପ୍ରୋଭାଇଡ କରିବୁ, ଟେଲିଗ୍ରାମ ଗ୍ରୁପରେ ପ୍ରୋଭାଇଡ କରିବୁ। ତ ଆମେ ଡେସ୍କ୍ରିପସନରେ ଲିଙ୍କ ବି ଦେଇଦେବୁ ଟେଲିଗ୍ରାମର, ସେଇ ଲିଙ୍କକୁ ଯାଇକି ଆପଣ ଆମ ଚ୍ୟାନେଲକୁ ସେଇଠି ଫଲୋ କରିପାରିବେ ଏବଂ ଟେଲିଗ୍ରାମ ମାନେ ନୋଟର PDF ମଧ୍ୟ ପାଇପାରିବେ, ଠିକ ଅଛି। ଶ୍ୱେତସାରଟା କେଉଁଠି ମିଳେ? ଆଳୁ, ଭାତ, ରୁଟିରେ ପ୍ରଚୁର ପରିମାଣରେ ମଣ୍ଡତ ଥାଏ ବା ଷ୍ଟାର୍ଚ ଥାଏ। ଚିନି, ଗୁଡ଼ ଆଦିରେ ସୁକ୍ରୋଜ ଥାଏ, ଠିକ ଅଛି। ଫଳ ରସ, ପନିପରିବା ଗ୍ଲୁକୋଜ। ଏଇ ଫଳ ରସରୁ ହିଁ ଆମେ ଫଳ ରସ ପନିପରିବାରୁ ଆମେ ବହୁତ ପରିମାଣରେ ଶକ୍ତି ପାଇଥାଉ। ତ ସେଥିପାଇଁ ଫଳ ରସ ପନିପରିବା ସବୁବେଳେ ଖାଇବା ଦରକାର, ବୁଝିହେଲା? ତ ଆମେ ନେକ୍ସଟକୁ ଯିବା, ପୁଷ୍ଟିସାର। ଶରୀରର ବୃଦ୍ଧି, ନୂତନ କୋଷ ତନ୍ତୁ ଗଠନ ପାଇଁ ପୁଷ୍ଟିସାର ଖାଦ୍ୟ ଏକାନ୍ତ ଆବଶ୍ୟକ। ଆମେ ଶ୍ୱେତସାରରୁ କଣ ପାଇଲେ? ଶକ୍ତି ପାଇଲେ। ସେଇ ଶକ୍ତି ପାଇଲେ ଏବଂ ପୁଷ୍ଟିସାର ଖାଦ୍ୟରୁ ଆମେ କଣ ପାଇଲେ? ପୁଷ୍ଟିସାର ଖାଦ୍ୟ ଖାଇବା ଦ୍ୱାରା ଆମ ଶରୀରର ବୃଦ୍ଧି ହେବ, ନୂତନ କୋଷ ଯୋଉଟା ଶରୀରରେ ବୃଦ୍ଧି ହେବ, ହେଲା। ଏମିନୋ ଅମ୍ଳ, ଏମିନୋ ଏସିଡ ର ଶୃଙ୍ଖଳ ଦ୍ୱାରା ପ୍ରୋଟିନ ଗଠିତ ହେବ। ଆମେ ଯୋଉ ଖାଦ୍ୟ ଖାଇବା, ଆଗକୁ ଆମେ ପଢିବା ଏମିନୋ ଏସିଡ କୋଉଠୁ ବାହାରୁଛି, କେମିତି ହଉଛି, ହେଲା, ଆଗକୁ ଆମେ ପଢିବା। ତ ପୁଷ୍ଟିସାର ଖାଇବା ଦ୍ୱାରା ଏମିନୋ ଏସିଡ ଶୃଙ୍ଖଳ ଦ୍ୱାରା ପ୍ରୋଟିନ ଗଠିତ ହୋଇଥାଏ। ପୁଷ୍ଟିସାରରୁ ଆମେ ଶରୀରର ବୃଦ୍ଧି ହୁଏ ଆଉ ପୁଷ୍ଟିସାରରୁ ପ୍ରୋଟିନ ତିଆରି ହୁଏ। ତେଣୁ ପରିପାକ ହେଲେ ଏହା ଏମିନୋ ଅମ୍ଳରେ ପରିଣତ ହୋଇ ବିଭିନ୍ନ କୋଷ ନିକଟରେ ପହଞ୍ଚିଥାଏ, ଯାହାଫଳରେ କି ଆମର ଶରୀର ବୃଦ୍ଧି ହୋଇଥାଏ। ବୁଝିହେଲା? କେଉଁଥିରୁ ମିଳିଥାଏ ପୁଷ୍ଟିସାର? ମାଛ, ମାଂସ, ଅଣ୍ଡାର ଧଳା ଅଂଶ, ତାର ହଳଦିଆ ଅଂଶ ନୁହଁ, ଧଳା ଅଂଶରୁ ପ୍ରୋଟିନ ମିଳିଥାଏ। ଛେନା, କ୍ଷୀର ପରି ପ୍ରାଣିଜ ଦ୍ରବ୍ୟ ଓ ଡାଲି ଜାତୀୟ ଶସ୍ୟ ମାନେ ସୋୟାବିନ ଆଉ ଡାଲିରୁ ଆମେ ପୁଷ୍ଟିସାର ପାଇଥାଉ, ଠିକ ଅଛି। ଇଏ ଯେମିତି କ୍ଷୀର ପିଉଛି ସେମିତି କ୍ଷୀର ପିଇବ, ବୁଝିହେଲା? ସ୍ନେହସାର। କୋଷ ଝିଲ୍ଲିରେ ଲିପିଡର ପ୍ରମୁଖ ଭୂମିକା ରହିଛି। ଆମେ ଆଗକୁ ପଢିବା ଲିପିଡ। ଏଇଠି ଏପଟେ ଆମେ ଲିପିଡ କଣ, ତାପରେ ଏଇଠି ଆମେ ପ୍ରୋଟିନ କେମିତି ହେଲା, ଏମିନୋ ଏସିଡ କେମିତି ହେଲା, ଏମିନୋ ଏସିଡ କୋଉଠି ବାହାରୁଛି, ବୁଝିହେଲା? ଆଗକୁ ଆମେ ପଢିବା। ହଁ, କୋଷ ଝିଲ୍ଲିରେ ଲିପିଡ ପ୍ରମୁଖ ଭୂମିକା ରହିଛି। ଶରୀରର ସ୍ନେହସାର ଚର୍ବି ଭାବରେ ସଞ୍ଚିତ ହୋଇ ରହେ। ଆବଶ୍ୟକ ସ୍ଥଳେ କୋଷୀୟ ଶୋଷଣ ଦ୍ୱାରା ଏହା ଜାରଣ ହୁଏ। ଏହା ଶରୀରରୁ ଶକ୍ତି ଯୋଗାଇଥାଏ। ଚର୍ମ ତଳେ ଚର୍ବିର ଆସ୍ତରଣ ରହିଯାଇଥାଏ। ତାପ ଅପରିବାହୀ ହୋଇଥିବାରୁ ଚର୍ବି ଶରୀରକୁ ଉଷୁମ ରଖିବାରେ ସାହାଯ୍ୟ କରିଥାଏ। ବୁଝିହେଲା? ଯୋଉ ସ୍ନେହସାର କଣ, ଯେତେକ ତେଲ ଜାତୀୟ, ଘିଅ, ଏଇତକ ଖାଦ୍ୟ ଖାଇଲା ପରେ ଦେଖିବେ କେମିତି ମୋଟା ହେଇଯାଆନ୍ତି ସମସ୍ତେ, ବୁଝିହେଲା? ମୋଟା ତାଙ୍କ ପାଇଁ ବହୁତ ଖରାପ, ମୋଟା ମାନଙ୍କ ପାଇଁ ଶରୀର ବହୁତ ଖରାପ। କିନ୍ତୁ ତାଙ୍କର ଗୋଟେ ଭଲ ସୁବିଧା ମିଳିଥାଏ। ଏଇ ଯୋଉ ମୋଟା ମାନେ ହେଲେ, ମାନେ ସେମାନେ ଯୋଉ ଉପବାସ କରୁଛନ୍ତି, ଉପବାସ ମାନେ ବୁଝୁଛନ୍ତି, ଯୋଉ ଜାଗର ହଉ କି କିଛି ଯୋଉ ଓଷା ପର୍ବପର୍ବାଣି କରୁଛନ୍ତି, ସେଇଥିରେ ଯୋଉ ଉପବାସ ରହୁଛନ୍ତି, ସେଇ ଉପବାସ ରହିବା ଟାଇମରେ ତାଙ୍କର କଣ ହଉଛି ଦେଖିବେ, ପତଳା ପିଲାମାନେ ବହୁତ ହାଲିଆ ହେଇଯାଉଥିବେ, କିନ୍ତୁ ମୋଟା ମାନେ କାହିଁକି ହାଲିଆ ହଉନାହାନ୍ତି? ତାଙ୍କୁ ତାଙ୍କର ଯୋଉ ଚର୍ବି ହେଇଯାଇଛି ଖାଇ ଖାଇ, ଏମାନଙ୍କ ସ୍ନେହ ସାର ବେଶୀ ଖାଇ ଖାଇ ଯୋଉ ଚର୍ବି ହେଇଯାଇଛି, ସେଇ ଚର୍ବି କଣ ହଉଛି, କୋଷୀୟ ଶୋଷଣ ହୋଇ ସେଇଟାକୁ ଅକ୍ସିଡେସନ ଜାରଣ ହୁଏ। ସେଇଥିରୁ ସେଇ ଚର୍ବିରୁ ହିଁ ଶକ୍ତି ସେମାନେ ପାଇଥାନ୍ତି, ବୁଝିହେଲା? ତ ସେଥିପାଇଁ ମୋଟା ମାନେ ନ ଖାଇ ନ ପିଇ ବି ରହିଯାଇ ପାରନ୍ତି, ଉପାସ ରହିଯାଇ ପାରନ୍ତି। ଆଉ ତାଙ୍କୁ ମୋଟା ମାନଙ୍କୁ କାହିଁ ଗରମ ହୋଇଥାଏ? ଚର୍ମ ତଳେ ଚର୍ବିର ଏକ ଆସ୍ତରଣ ଥାଏ, ତାପ ଅପରିବାହୀ ହୋଇଥିବାରୁ ଚର୍ବି ଶରୀରକୁ ଉଷୁମ ରଖିବାରେ ସାହାଯ୍ୟ କରିଥାଏ। ଏବେ ବୁଝିଗଲା? ମୋଟା ଏତେ ମୋଟା ସେଥିପାଇଁ ବେଶୀ ଖାଇବନି କି ବେଶୀ ମୋଟା ହବନି, ଠିକ ଅଛି? ସ୍ନେହ ସାର ଆମେ କୋଉଥିରୁ ପାଇବା? ସ୍ନେହ ସାର ବି ସେଇ ସେମ୍, ମାଂସ, କ୍ଷୀର, ଛେନା, ଲହୁଣୀ, ଯେତେକ ତେଲ ଜିନିଷ ଆଉ ଯେତେକ ଘିଅ ଜିନିଷ, ଆଉ ହଁ ଅଣ୍ଡାର ହଳଦିଆ ଅଂଶଟା, ଅଣ୍ଡାର ଧଳା ଅଂଶଟା ଆମେ ପୁଷ୍ଟିସାର ପାଇବା ଯୋଉଟା କି ପ୍ରୋଟିନ, ଆଉ ଅଣ୍ଡାର ହଳଦିଆ ଅଂଶଟା ଆମେ କୋଉଥିରୁ ପାଇବା? ସ୍ନେହ ସାର ରୁ ପାଇବା। ମାନେ ଅଣ୍ଡାର ହଳଦିଆ ଅଂଶକୁ ଖାଇଲେ, ମାନେ କେଶରଟା ଖାଇଲେ ଆମେ ସ୍ନେହ ସାର ପାଇବା, ଏବଂ ତେଲ, ଘିଅ, ବାଦାମ ଖାଇବା, ଏତକ ଆମେ ସ୍ନେହ ସାର ପାଇବା। ଏବେ ଦେଖିବା ଧାତୁ ସାର ବା ମିନେରାଲ୍ସ। ଶରୀରର ଆୟନ ସନ୍ତୁଳନ ବା ଆୟନିକ ବାଲାନ୍ସ ରକ୍ଷା କରିବାରେ ଧାତୁ ସାରର ପ୍ରମୁଖ ଭୂମିକା ରହିଛି। ଶରୀର ଗଠନ ପାଇଁ ବିଭିନ୍ନ ଧରଣର ଧାତୁ ସାର ତଥା ଲୌହ, ଆଇରନ୍, ଲୌହ ମାନେ କଣ? Iron, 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 calcium, iodine, phosphorus, sodium, potassium ଆଦି ଆବଶ୍ୟକ। ତା ମାନେ କଣ? ଧାତୁ ସାର। ଧାତୁ ସାର ମାନେ କୋଉଥିରେ? ଧାତୁ ସାରରେ କଣ କଣ ଯାଉଛି? ଲୌହ, କ୍ୟାଲସିୟମ, ଆୟୋଡିନ, ଫସଫରସ, ସୋଡିୟମ ଆଉ ପୋଟାସିୟମ। ଆମେ ଦେଖିବା କାହାର କୋଉ କାମ। ଲୌହର କଣ କାମ? ଲୌହଟା ଆମକୁ କଣ କରିବ? ଯୋଉ ଲୋହିତ ରକ୍ତ କଣିକାରେ ହିମୋଗ୍ଲୋବିନ ଗଠନ ପାଇଁ ଲୌହ ଆବଶ୍ୟକ ହୋଇଥାଏ। ଆମର ଯୋଉ ବ୍ଲଡ ଅଛି, ବ୍ଲଡ ର କଲର ଟା କଣ? ନାଲି। ଆମେ ଜାଣିଛେ ନାଲି କଲର ଟା, ବ୍ଲଡ ଟା ଯୋଉ ନାଲି କଲର ହେଇଛି ତାକୁ କିଏ କରୁଛି? ଲାଲ କଲର କିଏ କରୁଛି? ହିମୋଗ୍ଲୋବିନ ଦ୍ଵାରା ହିଁ ସେ ଲାଲ କଲର ହଉଛି, ବୁଝିଗଲା? ନାଲି କଲର କେମିତି ହଉଛି? ହିମୋଗ୍ଲୋବିନ ଦ୍ଵାରା ହିଁ ବ୍ଲଡ ନାଲି କଲର ହଉଛି, ଆଉ ରକ୍ତ ସେଇଥିରୁ ତିଆରି ହୋଇଥାଏ। ତ ସେଥିପାଇଁ ଲୌହଟା ଆମ ପାଇଁ ନିହାତି ଆବଶ୍ୟକ। ଦେଖିଥିବେ ଯୋଉମାନେ ଗର୍ଭବତୀ ମହିଳା ଅଛନ୍ତି ତାଙ୍କୁ ଲୌହ ଆଇରନ୍ ଟାବଲେଟ ବା ଲୌହ ଟାବଲେଟ ଦିଆଯାଏ, ସେଥିପାଇଁ ଦିଆଯାଏ ରକ୍ତ ପ୍ରସ୍ତୁତ ହେବା ପାଇଁ, ଠିକ ଅଛି? କ୍ୟାଲସିୟମ। କ୍ୟାଲସିୟମ କଣ? ଶରୀରର ଦାନ୍ତ ଓ ହାଡ଼ର ଗଠନ ଓ ଶକ୍ତ କରିବାରେ ସାହାଯ୍ୟ କରେ। ଏଇଟା ଗୋଟେ ଗୋଟେ ପଏଣ୍ଟ ମନେ ରଖିବ, ପରୀକ୍ଷାରେ ଯୋଉ ଅବଜେକ୍ଟିଭ ଟାଇପ କୋଶ୍ଚିନ୍ ପଚାରୁଛି ସେଇଥିରେ ପଚାରି ଦଉଛି ବେଳେ ବେଳେ, ତ ମନେ ରଖିବ ଏଗୁଡ଼ା। ଆୟୋଡିନ। ଆୟୋଡିନରେ କଣ? ବ୍ରେନ୍ ଡେଭଲପମେଣ୍ଟ ଆମର ହୁଏ। ଯୋଉ ଛୋଟ ଛୁଆ ହଉଛି, ଛୋଟ ଛୁଆକୁ କାହିଁ କହନ୍ତି ଆୟୋଡିନ ଦିଅନ୍ତି? ତାଙ୍କର ବ୍ରେନ୍ ଡେଭଲପମେଣ୍ଟ ହୁଏ, ସବୁ ଶିଖିବ, ବହୁତ ଜଲ୍ଦି ଜଲ୍ଦି ଶିଖିବ, ଓ ହାଡ଼ର ରକ୍ଷଣାବେକ୍ଷଣ କରିବାରେ ସାହାଯ୍ୟ କରେ ଆୟୋଡିନ, ହେଲା। କ୍ୟାଲସିୟମ ଦ୍ଵାରା କଣ? ହାଡ଼ ଶକ୍ତ କରିବା ଟ୍ରାଏ କରେ, ସାହାଯ୍ୟ କରେ, ଆଉ ହାଡ଼ର ରକ୍ଷଣାବେକ୍ଷଣ ସାହାଯ୍ୟ କରିକି ଆୟୋଡିନ। ସେମିତି ଫସଫରସ ଶରୀରର ଦାନ୍ତ ଓ ହାଡ଼ର ଗଠନରେ ସାହାଯ୍ୟ କରେ, କ୍ୟାଲସିୟମ ଗଠନରେ ସାହାଯ୍ୟ କରେ ଏବଂ ଫସଫରସ ବି ଗଠନରେ ସାହାଯ୍ୟ କରେ। କାହାର? ଶରୀର ଦାନ୍ତ ଓ ହାଡ଼ର ଗଠନରେ ସାହାଯ୍ୟ କରେ। ସୋଡିୟମ ସେମିତି, ସୋଡିୟମ ଶରୀରରେ ମାଂସପେଶୀକୁ ଗଠନ କରିବାରେ ସାହାଯ୍ୟ କରେ, ବୁଝିହେଲା? ଏବେ ଆମର ଏଇଠି ଦେଖ, କ୍ୟାଲସିୟମ କଣ କଲା? କ୍ୟାଲସିୟମ ଗଠନ କଲା, ହାଡ଼ ଗଠନ କଲା ଆଉ ଦାନ୍ତ ଗଠନ କଲା ଏବଂ ଶକ୍ତ କଲା। ସେମିତି ଫସଫରସ କଣ କଲା? ଫସଫରସ ସେମିତି କଲା, ଦାନ୍ତ ଗଠନ କଲା, ହାଡ଼ କଲା, ଦାନ୍ତ ଏବଂ ଦାନ୍ତ ଗଠନରେ ସାହାଯ୍ୟ କଲା। ସୋଡିୟମ ସେମିତି କଣ କଲା? ସୋଡିୟମ ସାହାଯ୍ୟ କଲା, ମାଂସପେଶୀକୁ ଗଠନ କଲା, ଠିକ ଅଛି? ପୋଟାସିୟମ କଣ କଲା? ସୋଡିୟମକୁ ସନ୍ତୁଳନ ରଖିବାରେ ସାହାଯ୍ୟ କଲା। ହଁ, ସୋଡିୟମ ଆମର ମାଂସପେଶୀକୁ ଗଠନ କରିବାରେ ସାହାଯ୍ୟ କରେ, ଆଉ କଣ କରେ? ଆମର ଯୋଉ ଅଛି ଯୋଉ ବ୍ଲଡ ପ୍ରେସର ଅଛି, ବ୍ଲଡ ପ୍ରେସର ଯଦି ସୋଡିୟମ ଯଦି କଣ, ସୋଡିୟମ ଯଦି କମିଗଲା ତ ବ୍ଲଡ ପ୍ରେସର କମିଯିବ, ଠିକ ଅଛି? ବ୍ଲଡ ପ୍ରେସର କଣ ହେଇଯିବ? କମ ହେଇଯିବ, ଲୋ ହେଇଯିବ। ସୋ କ'ଣ, ସୋଡିୟମ କମିଗଲେ ବ୍ଲଡ ପ୍ରେସର ଲୋ ହେଇଯିବ, ଆଉ ସୋଡିୟମ ଯଦି ଅଧିକ ହେଇଗଲା ବ୍ଲଡ ପ୍ରେସର ହାଇ ହେଇଯିବ। ସେମିତି ପୋଟାସିୟମର କାମ କ'ଣ? ସୋଡିୟମକୁ ବାଲାନ୍ସ କରେ, ସୋଡିୟମକୁ ସନ୍ତୁଳନ ରଖେ ପୋଟାସିୟମ କାମ। ବୁଝିପାରିଲ? ଇଏ ତ ମାଂସପେଶୀକୁ ଗଠନ କଲା ସୋଡିୟମ, ଏବଂ ଯଦି ଅଧିକ ହେଇଗଲା ତ ବ୍ଲଡ ପ୍ରେସର ଲୋ ହେଇଯିବ, ସରି ବ୍ଲଡ ପ୍ରେସର ହାଇ ହେଇଯିବ। ଯଦି କମିଗଲା ସୋଡିୟମ ତ ବ୍ଲଡ ପ୍ରେସର ଲୋ ହେଇଯିବ। ତ ଏଇଟାକୁ ଇଏ ସନ୍ତୁଳନ ରଖେ, ବ୍ଲଡ ପ୍ରେସର ହାଇ ଆଉ ଲୋ କୁ ଇଏ ସନ୍ତୁଳନ ରଖେ କିଏ? ପୋଟାସିୟମ। ବୁଝିହେଲା? ତ ଏବେ ଦେଖିବା ନେକ୍ସଟ ଭିଟାମିନ୍ସ। କୋଷରେ ବିଭିନ୍ନ ପ୍ରକାର ରାସାୟନିକ ପ୍ରକ୍ରିୟା ଏନଜାଇମ ସାହାଯ୍ୟରେ ହୋଇଥାଏ। ଭିଟାମିନ ଉପସ୍ଥିତିରେ ସେହି ସମସ୍ତ ପ୍ରକ୍ରିୟା ସୁଚାରୁ ରୂପେ ସମ୍ପନ୍ନ ହୋଇଥାଏ। ଭିଟାମିନ ଅଭାବରୁ ଶରୀରରେ ବିଭିନ୍ନ ପ୍ରକାର ରୋଗ ହୋଇଥାଏ। ଜଳର ଦ୍ରବଣୀୟ ଭିଟାମିନ ଶାଗ, ପନିପରିବା, ଫଳ ଆଦିରୁ ମିଳିଥାଏ। ହଁ, ଜଳର ଦ୍ରବଣୀୟ ଭିଟାମିନ ଆମେ ଆଗକୁ ପଢିବା। ମୁଁ କହିବି ଏଇ ଯୋଉ ଜଳର ଦ୍ରବଣୀୟ କାହିଁକି ଲେଖିଲା, ଏଇଟା କଣ, ମୁଁ ଏଇଟା ଆଗକୁ କହିବି। ଏଇ ଭିଟାମିନ ଜଷ୍ଟ ଆଗକୁ କହିବି। ଭିଟାମିନ ଶାଗ, ପନିପରିବା, ଫଳ ଆଦିରୁ ମିଳେ। ଚର୍ବି ବା ତେଲରେ ଦ୍ରବଣୀୟ ଭିଟାମିନ ପ୍ରାଣୀଜ ଚର୍ବି ଓ ଉଦ୍ଭିଦଜାତ ତେଲରେ ମିଳେ। ତ ଭିଟାମିନ କେତେ ପ୍ରକାର? ଭିଟାମିନ ସେମିତି 6 ପ୍ରକାର। କଣ? Vitamin A, vitamin B, C, D, E ଆଉ କେ। ବୁଝିହେଲା? ତ ଭିଟାମିନ ଯୋଉ ହେଲା, ହଁ, ଆଉ ଭିଟାମିନ କୁ ଦି ଭାଗରେ ବିଭକ୍ତ କରାହେଲା। ଗୋଟେ ହେଲା ଫ୍ୟାଟ ସଲ୍ୟୁବୁଲ, ଏଇଟା ମନେ ରଖ, ଏଇଟା ମାନେ ବହୁତ ହାଇ ଲେଭେଲ ହେଇଯାଉଛି, ପରୀକ୍ଷାରେ ପଡୁନି, କିନ୍ତୁ ଜାଣିବା ଦୃଷ୍ଟିରୁ ମୁଁ ବତେଇ ଦଉଛି। ଗୋଟେ ହେଲା ଫ୍ୟାଟ ସଲ୍ୟୁବୁଲ ହେଲା, ଆଉ ଗୋଟେ ହେଲା କଣ? Water soluble. Water ସଲ୍ୟୁବୁଲରେ କୋଉଟା କୋଉଟା ଗଲା? ଏଇ ଯୋଉ ଭିଟାମିନ ବି ଗଲା, ଭିଟାମିନ ବି ଗଲା ଆଉ ସି ଗଲା। ଫ୍ୟାଟ ସଲ୍ୟୁବୁଲ କଣ କଣ ଗଲା? ଭିଟାମିନ ଏ ଗଲା, ଏ ଗଲା, ଆଉ ଯୋଉ ଗଲା ଡି ଗଲା, ଇ ଆଉ କେ। ବୁଝିହେଲା? ଏଇ ଯୋଉ ଲେଖିଲା କଣ ଲେଖିଲା? ଜଳର ଦ୍ରବଣୀୟ, ଏଇ ଯୋଉ ଜଳର ଦ୍ରବଣ ୱାଟର ସଲ୍ୟୁବୁଲ ଭିଟାମିନ ବି ଆଉ ସି, ଯୋଉଟା କି ଆମେ ଖାଇଲା ପରେ ଆମ ମାନେ ତାର ତ କାମ ଯାହା କରିବା କଥା, ଆମକୁ ଶକ୍ତି ପ୍ରଦାନ କଲା ଆଉ ଆମର ଯାହା ରୋଗରୁ ରକ୍ଷା କଲା, ଏବଂ ଏଇଟା ଆମର ଜଳ ସହିତ ଦ୍ରବଣୀୟ ହେଇକି ମିଶି ଆମର ଯୋଉ ଆମେ ଆମର ଝାଳ ଆଉ ପରିସ୍ରା ରୂପେ ବାହାରକୁ ବାହାରି ଯାଇଥାଏ ଭିଟାମିନ ବି ସି। ବର୍ତ୍ତମାନ କୋରୋନା ଟାଇମରେ ଡକ୍ଟର ବେଶୀ ବି କହନ୍ତି ବି କମ୍ପ୍ଲେକ୍ସ ଖାଅ ଆଉ ସି ଖାଅ, ଭିଟାମିନ ସି ସାଙ୍ଗରେ ଜିଙ୍କ ଖାଅ ଆଉ ଭିଟାମିନ ବି ଖାଅ। ତ ଆପଣମାନେ ବି ଖାଇବେ ଭିଟାମିନ ବି ଆଉ ଭିଟାମିନ ସି କୁ ଖାଇବେ, ଡେଲି ଗୋଟେ ଗୋଟେ ଖାଇଲେ କିଛି ପ୍ରୋବ୍ଲେମ ବି ନାହିଁ। ଠିକ ଅଛି? ତ ଆମେ ଭିଟାମିନ ଏ ବିଷୟରେ ବହିରେ ଆପଣଙ୍କର ନାହିଁ, ତଥାପି ମୁଁ ଜାଣିବା ଦୃଷ୍ଟିରୁ ବତେଇ ଦଉଛି। ଭିଟାମିନ ଏ କୋଉଥିରୁ ମିଳେ? ଆମକୁ ଫଳ ଆଉ ପନିପରିବାରୁ ମିଳେ। ବୁଝିଲା? ଫଳ ଆଉ ପନିପରିବାରେ ମିଳେ। କୋଉଠୁ କୋଉଠୁ? ଫଳ ଯେମିତି ଆମର କଣ, ମୂଳା, ଅମୃତଭଣ୍ଡା, ଅକ୍ଷର ଟିକେ ଖରାପ ସେଥିପାଇଁ କ୍ଷମା କରିବେ, ଆଉ ଅଣ୍ଡା, ଏଗ, ଏଇଠୁ ମିଳେ କଣ? Vitamin A. ସେମିତି ଭିଟାମିନ ଏ ର ଅଭାବରୁ କଣ ହବ? ଆମ ଯୋଉ ଅନ୍ଧାର କଣା ଅଛି, ଅନ୍ଧାର କଣା ଭିଟାମିନ ଏ ଅଭାବରୁ ହବ, ଅନ୍ଧାର କଣା। ଭିଟାମିନ ବି ହେଲା କଣ? Water soluble vitamin B. Vitamin B ର ବହୁତ ଗୁଡେ ଅଛି, ଭିଟାମିନ ବି କମ୍ପ୍ଲେକ୍ସ ଅଛି, B1, B2, B3, B5, B6, B7, B9, B12। ଏଇଟା ବହୁତ ହେଇଯିବ ଆପଣଙ୍କ ପାଇଁ, ହାଇ ଲେଭେଲ ହେଇଯିବ ଏଇଟା। ତ ଯେତେବେଳେ ଆପଣ +2 ପଢିବେ, ସାଇନ୍ସ ପଢିବେ ବା ଆଗକୁ କିଛି ପ୍ରିପାରେସନ କରିବେ, ତ ଆପଣଙ୍କୁ ନିହାତି ପଢିବାକୁ ପଡିବ। ହେଲା? ଭିଟାମିନ ବି କଣ? ବ୍ରେନ ଡେଭଲପମେଣ୍ଟରେ ସାହାଯ୍ୟ କରେ। ବୁଝିହେଲା? ଆଉ ମସଲକୁ ଆମର ଯୋଉ ମାଂସପେଶୀ ଗଠନ କରିବାରେ ସାହାଯ୍ୟ କରେ, ଆଉ ଆମକୁ ଶକ୍ତି ବହୁତ ପ୍ରଦାନ କରିଥାଏ। ସେଥିପାଇଁ କୋରୋନା ଟାଇମରେ କୁହାହଉଛି ଭିଟାମିନ ବି କମ୍ପ୍ଲେକ୍ସ ଖାଅ ଆଉ ସି ଖାଅ। ଠିକ ଅଛି? ଭିଟାମିନ ସି କଣ? ଭିଟାମିନ୍ ଆମ ସି କୁ ଆମ ବଡିର ଇମ୍ୟୁନିଟିଟାକୁ ବଢେଇ ଦିଏ, ରୋଗ ପ୍ରତିରୋଧ ଶକ୍ତି, ସରି, ଶକ୍ତିକୁ ବଢାଏ। ଆଉ କଣ କରେ? ଆମର ଯୋଉ ଚର୍ମ ଅଛି, ଚର୍ମକୁ ବହୁତ ସୁନ୍ଦର କରେ ଭିଟାମିନ୍ ସି। ଠିକ ଅଛି। ଭିଟାମିନ୍ ସି କୋଉଥିରୁ ମିଳେ? ଯୋଉତକ ଖଟା ଜାତୀୟ ଫଳ, ଯୋଉତକ ଲେମ୍ବୁ, କମଳା, ଯୋଉତକ ଖଟା ଜାତୀୟ ଫଳ, ସେଥିରୁ ଭିଟାମିନ୍ ସି ମିଳେ। ଆଉ ଭିଟାମିନ୍ ସି ର ଅଭାବ ହେଲେ କୋଉ ରୋଗ ହୁଏ? ସ୍କର୍ଭି ହୁଏ। ବୁଝିହେଲା? ଭିଟାମିନ୍ ଡି, ଭିଟାମିନ୍ ଡି ଟାର ତାର ତ ଆମେ ମେନ୍ ତ ଆମେ ମାଛ, ଯୋଉ କଡ ଲିଭର ଅଏଲ, ଗୋଟେ ମାଛ ଅଛି, ମାଛର ତେଲଟାକୁ ଆମେ ଭିଟାମିନ୍ ଡି ରୁ, ମାନେ ମାଛ ତେଲରୁ ଆମେ ଭିଟାମିନ୍ ଡି ପାଇବା। ଆଉ ଆମେ ମୁଖ୍ୟତଃ କୋଉଠୁ ପାଇବା? ସୂର୍ଯ୍ୟ କିରଣରୁ ପାଇବା। ଭିଟାମିନ୍ ଡି ଆମ ଶରୀର ପାଇଁ ବି ନିହାତି ଆବଶ୍ୟକ। ବୁଝିହେଲା? ସୂର୍ଯ୍ୟ କିରଣରୁ ଭିଟାମିନ୍ ଡି ଟା ପାଇବା। ଭିଟାମିନ୍ ଇ, ଭିଟାମିନ୍ ଇ କୋଉଠୁ ପାଇବା? ଅଣ୍ଡାରୁ ପାଇବା, ଏଗ ରୁ ପାଇବା। ମୁଁ ୟାକୁ ବ୍ୟସ୍ତ ହବନି, ମୁଁ ୟାକୁ PDF କରିକି ଲେଖିକି ଦେଇଦେବି। ଏଗ ପାଇବା, ସୋୟାବିନ୍ ରୁ ପାଇବା, ଆଉ ପନିପରିବାରୁ ପାଇବା, ଆଲମଣ୍ଡ, ଯୋଉ ବାଦାମ, ଆଲମଣ୍ଡ ରୁ ପାଇବା। ଭିଟାମିନ୍ ଇ ଅଭାବରୁ କଣ ହବ? ମାନେ ଡିଜିଜ, କୋଉ ରୋଗ ହବ? ପାରାଲିସିସ୍ ହେଇଯିବ। ହେଲା, ଭିଟାମିନ୍ ଇ ତ ଭିଟାମିନ୍ ଇ ବି ନିହାତି ଖାଇବା ଦରକାର। ଆଉ ଯୋଉ ଅଛି, ଆଉ କୋଉ ରୋଗ ହବ? ଷ୍ଟେରିଲିଟି ମାନେ କଣ? ବନ୍ଧ୍ୟା ଦୋଷ, ଯାହାର ପିଲା ଛୁଆ, ସରି, ଷ୍ଟେରିଲିଟି ମାନେ ବନ୍ଧ୍ୟା ଦୋଷ, ସେଇଟା ବି ହବ। ତ ସେଥିପାଇଁ ଭିଟାମିନ୍ ଇ ବି ଖାଇବା। ଭିଟାମିନ୍ କେ ତାପରେ ଦେଖିବା। ଭିଟାମିନ୍ କେ କୋଉଠୁ ମିଳିବ? ଗ୍ରୀନ ପ୍ଲାଣ୍ଟ ରୁ ମିଳେ। ବୁଝିହେଲା? ଶାଗରୁ ଆମେ ଭିଟାମିନ୍ ପାଇବା, ଯୋଉଟା ଧାତୁ ସାର, ମାନେ ଯାହା ଭିଟାମିନ୍ କେ ସେୟା ମିନେରାଲ୍ସ, ମାନେ ଆମେ ଯେମିତି ଯାହା ପାଇବା। ତ ଶାଗରୁ, ଶାଗ ଜାତୀୟ ଯେତକ ସବୁ ରହିଲା, ତ ଆମେ ଶାଗରୁ ହିଁ ଭିଟାମିନ୍ କେ ପାଇବା। ଠିକ ଅଛି। ଯଦି ଡାଉଟ ହଉଛି, କିଛି ବି ଡାଉଟ ହେଲା, ମତେ କମେଣ୍ଟ ସେକ୍ସନରେ ବୁଝେଇବେ। ଆଉ ଆମ ଭିଡିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରିବେ। ଠିକ ଅଛି। ଏବେ ଦେଖିବା ଜଳ। କୋଷରେ ଥିବା କୋଷରସ ର ପ୍ରାୟ 70-90 ଭାଗ ଜଳ। ଆମ ଶରୀରର ମାନେ 70 ଭାଗ ପ୍ରାୟ ଜଳ। ବୁଝିହେଲା? କେତେ ଭାଗ? 70 ଭାଗ ଆମ ଶରୀରର ଜଳ। କୋଷର ସ୍ଥିତି ଓ ଏଥିରେ ହେଉଥିବା ବିଭିନ୍ନ ପ୍ରକ୍ରିୟା ପାଇଁ ଜଳ ଅତ୍ୟନ୍ତ ଆବଶ୍ୟକ। ଆମେ ଜାଣିଛେ, ଜଳ ନ ପିଇଲେ ହିଁ, ଜଳ ଆଉ ଖାଦ୍ୟ ଗ୍ରହଣ ନ କଲେ ଆମେ କଣ ବଞ୍ଚିବାନି। ଝାଳ, ପରିସ୍ରା ଓ ନିଶ୍ୱାସରେ ଶରୀରରୁ ଜଳ କ୍ଷୟ ହୋଇଥାଏ। ଆମେ ଜାଣିଛେ ଏଇଟା। ତାର ଭରଣା ପାଇଁ ପ୍ରତିଦିନ ଆମେ 3ରୁ 4 ଲିଟର ପାଣି ପିଇବା କଥା। ଏଇ ଯୋଉ ଝାଳ, ପରିସ୍ରା, ନିଶ୍ୱାସରେ ଯୋଉ ଆମ ଶରୀର ଯୋଉ ଝାଳ, ଯୋଉ ଜଳର ପରିମାଣ କମି ଯାଉଛି, ତାକୁ ପୂରଣ କରିବା ପାଇଁ 3ରୁ 4 ଲିଟର ଦିନକୁ ପାଣି ପିଇବା କଥା। ଠିକ ଅଛି। ତ ଏଇଠି ଆମର ସରିଯାଉଛି ଖାଦ୍ୟର ପ୍ରକାର ଭେଦ। ଖାଦ୍ୟର ପ୍ରକାର ଭେଦ। ତ ଖାଦ୍ୟର ପ୍ରକାର ଭେଦରେ ଆମେ କଣ କଣ ପଢିଲେ? ଆମେ ପୋଷଣ କାହାକୁ କୁହାଯାଏ ପଢିଲେ। ପୋଷଣ କାହାକୁ କୁହାଯାଏ ପଢିଲେ। ତାପରେ ପଢିଲେ ଖାଦ୍ୟର ପ୍ରକାର ଭେଦ, ଯୋଉଟା କି ଆମର କଣ କଣ? ଖାଦ୍ୟର ପ୍ରକାର ଭେଦ କଣ କଣ? ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର, ଧାତୁସାର, ଭିଟାମିନ୍ସ ଏବଂ ଜଳ, ତାକୁ ପଢିଲେ। ଭିଟାମିନ୍ସ ରେ ଆମେ ପଢିଲେ vitamin A, B, C, D, E ଆଉ କେ। ଠିକ ଅଛି। ତ ନେକ୍ସଟ କ୍ଲାସରେ ଆମେ ପଢିବା ପୋଷଣର ପ୍ରକାର ଭେଦ। ତ ଆଜି ପାଇଁ ଏତିକି। ଯଦି ଆମର ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବାରୁ ଜମାରୁ ଭୁଲିବନି। Thank you.